ଓଡ଼ିଶାର ହତଭାଗା ଓ ହତଭାଗିନୀ ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ, ସରକାର ଆପଣମାନଙ୍କୁ ଯାହା ଫିଙ୍ଗିଲେ ତାହାକୁ ଆପଣମାନେ ସାଦରେ ଗ୍ରହଣ କରିନେଲେ କି? ଭିଡ଼ିଓ ତିଆରି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମେ କାହିଁକି ସବୁବେଳେ ପରାଜିତ ହେଉଛେ, କାହିଁକି ଆମେ ଆମର ହକ୍କୁ ପାଇପାରୁନାହେଁ। ସରକାର ଯେଉଁ କ୍ୟାଡର ସଂଶୋଧନ ନାମରେ ପ୍ରାଥମିକ ଶିକ୍ଷକଙ୍କ ଲଲିପପ୍ ଧରାଇଲେ ସେହି ବିଷୟରେ ସବିଶେଷ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଯଦି ଆପଣଙ୍କର ଶୁଣିବାକୁ ଇଚ୍ଛା ଅଛି ବା ସରକାରର ଚାଲାକି ଏବଂ ଶିକ୍ଷକ ସଂଗଠନମାନଙ୍କର ବେଇମାନି ବିଷୟରେ ଜାଣିବାକୁ ଆଗ୍ରହ ଅଛି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନଚେତ୍ ଆପଣ ଏହାକୁ ସ୍କିପ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD ଅଲୱେଜ୍ ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ ବର୍ତ୍ତମାନ ଏ ଭିଡ଼ିଓରେ ସବୁ କଥାକୁ ଭଲ ଭାବରେ ବୁଝିବା। ଆଲୋଚନା ଆରମ୍ଭ କରିବା ଶିକ୍ଷକ ସଂଗଠନ ଠାରୁ। କାରଣ ସରକାରଙ୍କ କଥା ଛାଡ଼, କାରଣ କଥାରେ ଅଛି ଦେବାକୁ ଏବଂ ମରିବାକୁ କେହି ଭଲ ପାଆନ୍ତି ନାହିଁ। ଏଣୁ ସରକାର ଚାଲାକି କରିବେ, ଏଥିରେ ସନ୍ଦେହ ନାହିଁ। ଯେଉଁ ଶିକ୍ଷକ ନେତା ଓ ନେତ୍ରୀମାନେ ସରକାରଙ୍କ ସହିତ ଯୋଗାଯୋଗରେ ଥିଲେ, ମଝିରେ ଖୁସି ହୋଇ ପୁରୀ ଯିବା ପାଇଁ ଚାହୁଁଥିଲେ ଏବଂ ପୁରୀକୁ ଯାଇଥିଲେ ମଧ୍ୟ, ସେମାନେ କ'ଣ କରୁଥିଲେ? ନିରୀହ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଠାରୁ ଚାନ୍ଦା ନାମରେ ଯେଉଁ ପୋଳା ପୋଳା ଟଙ୍କା ନେଉଥିଲେ, ସେମାନେ କ'ଣ କରୁଥିଲେ? ଯେଉଁଦିନ ପୁରୀ ଯିବାର କଥା ଏକ ଲାଇଭ୍ ଭିଡ଼ିଓ ଫେସବୁକରେ ଆସିଥିଲା, ମୁଁ ଦେଖିଥିଲି ପ୍ରାୟ 10ରୁ 15 ଜଣ ନେତା ଏବଂ ନେତ୍ରୀ ଥିଲେ। କିନ୍ତୁ କେଡାର ପରିବର୍ତ୍ତନ ପରେ ସରକାରଙ୍କୁ ଧନ୍ୟବାଦ ଦିଆଯାଉଥିଲା, ସେତେବେଳେ ମାତ୍ର 3ରୁ 4 ଜଣ ଥିଲେ। ଆଉ ସମସ୍ତେ ଗଲେ କୁଆଡ଼େ? ସେମାନେ କ'ଣ ଜାଣିପାରି ନଥିଲେ ସରକାର ଆଜି ଘୋଷଣା କରିବେ ବୋଲି? ଯଦି ନେତା ହୋଇ ସେମାନେ ସରକାରଙ୍କ ଘୋଷଣା କେବେ ହେବ ଓ କ'ଣ ଘୋଷଣା ହେବ ଜାଣିପାରୁନାହାନ୍ତି, ତେବେ ଆପଣ ବିଚାର କରନ୍ତୁ ଏମାନେ ସରକାରଙ୍କ ଠାରେ ଯେଉଁ ଦାବି ଉପସ୍ଥାପନ କରୁଥିଲେ ତାହା ଏମାନେ କିପରି ଉପସ୍ଥାପନ କରିଥିବେ। ଆଜ୍ଞା କରିଦିଅନ୍ତୁ, ଆମେ ମରିଯିବୁ, ଆପଣ ଆମର ବାପ ମା, ଏମିତି ତେଲ ମାରି କହିଥିବେ ନିଶ୍ଚିତ। ହାଇସ୍କୁଲ ଶିକ୍ଷକମାନଙ୍କ କଥା ଚିନ୍ତା କରନ୍ତୁ। ସେମାନଙ୍କର ମଧ୍ୟ ଘୋଷଣା ହୋଇଛି, କିନ୍ତୁ ସେମାନେ ସାଙ୍ଗେ ସାଙ୍ଗେ ଏହାକୁ ବିରୋଧ କରିଛନ୍ତି। ଆଜି ସେମାନଙ୍କର ପାଖାପାଖି 50,000 ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନେଇ ଆନ୍ଦୋଳନ ମଧ୍ୟ ହେଉଛି। ପ୍ରାଥମିକ ଶିକ୍ଷକଙ୍କ ପାଖରେ ଏତେ ଶକ୍ତି ନାହିଁ, ନଚେତ୍ ଘୋଷଣା ପରେ ପରେ ତୁରନ୍ତ ଏହାକୁ ବିରୋଧ କରିବା କଥା। ତାହା ନ କରି ଆମେ ବରଂ 3-4 ଜଣ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଏଥିରୁ ସ୍ପଷ୍ଟ ଜଣାଯାଉଛି ଆମେ ଏହି ଘୋଷଣାରେ ସନ୍ତୁଷ୍ଟ ଅଛୁ। ଦ୍ୱିତୀୟ ଭୁଲ କଥା ବିଚାର କରନ୍ତୁ। ଆମେ ଯାହାକୁ ନେତୃତ୍ୱକୁ ବିଶ୍ୱାସ କରି 1.5 ଲକ୍ଷ ଶିକ୍ଷକ ତାଙ୍କ ପଛେ ପଛେ ଯାଇଥିଲୁ, ସେ ତ ସୁନା ନୁହେଁ ବରଂ ଭେଣ୍ଡି। ମୂଳ ଭୁଲ ତ ସେଇଠି ରହିଛି। କାରଣ ଯାହାର ଚାକିରି ଶେଷ ହେବାକୁ ବର୍ଷେରୁ କମ୍ ଥିଲା, ତାକୁ ବିଶ୍ୱାସ କରିବା ଉଚିତ ହୋଇନାହିଁ। ଯାହାର ସମୟ ଶେଷ, ସେ କିପରି ଅନ୍ୟର ଭଲ ସମୟ ପାଇଁ ଚେଷ୍ଟା କରିବ? ଏଣୁ କଥା ହେଲା, ଯାହାକୁ ଅସ୍ତ୍ର କରି ପ୍ରାଥମିକ ଶିକ୍ଷକ ଯାଇଥିଲେ, ସେ ଅସ୍ତ୍ର ତ ଭଙ୍ଗା। ଏଣୁ ଯୁଦ୍ଧ ହେବ କେମିତି? ମନେ ପକାନ୍ତୁ, ଯେମିତି ପ୍ରତ୍ୟେକ ବ୍ଲକରେ ଆନ୍ଦୋଳନ ଜାରି ରହିଥିଲା ଏବଂ ସେହି ଆନ୍ଦୋଳନକୁ ଯେମିତି ସବୁଆଡ଼ୁ ସମର୍ଥନ ମିଳୁଥିଲା। ଯଦି ସେହି ଆନ୍ଦୋଳନକୁ ଆଉ 2ରୁ 3 ଦିନ କଣ୍ଟିନ୍ୟୁ କରାଯାଇଥାନ୍ତା, ତେବେ ଆଜି ଏଭଳି କଷ୍ଟ ପାଇବାକୁ ହୁଅନ୍ତା ନାହିଁ। ସବୁ ଭୁଲ ହେଉଛି ପ୍ରାଥମିକ ଶିକ୍ଷକଙ୍କର। କାରଣ ସେମାନେ ସରଳ ବିଶ୍ୱାସୀ, ସମସ୍ତଙ୍କୁ ସହଜରେ ବିଶ୍ୱାସ କରିଯାଆନ୍ତି। ଏଣୁ ଏହି ବିଶ୍ୱାସର ଫଳ ସେମାନେ ପାଉଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ କେଡାର ପରିବର୍ତ୍ତନ ପରେ କିଛି ନେତା ଆଉ ଫେସବୁକରେ ଲାଇଭ୍ ଆସୁନାହାନ୍ତି। ଯଦି ବା କିଛି ନେତା କୁମ୍ଭୀର କାନ୍ଦଣା ଦେଉଛନ୍ତି, ତ ସେମାନେ ଥିଲେ କୁଆଡ଼େ? ସେମାନେ କ'ଣ ଏହାକୁ ବିରୋଧ କରିନଥିଲେ? ଯଦି ହଁ, ତେବେ ଆଜକୁ 3 ଦିନ ବିତି ଯାଇଥିଲେ ମଧ୍ୟ ସେମାନେ ହାଇସ୍କୁଲ ଟିଚରମାନଙ୍କ ପରି ଆନ୍ଦୋଳନ ଡାକୁନାହାନ୍ତି କାହିଁକି? କଥା ହେଲା, ଏମାନେ ସମସ୍ତେ ଏକ, ସବୁ ଜାଣି ଅଭିନୟ କରୁଛନ୍ତି। ଏମାନଙ୍କୁ ସରକାର 1 ଟଙ୍କାରେ ବି ପଚାରୁନାହାନ୍ତି। ଯାହା ସରକାରଙ୍କ ଇଚ୍ଛା
ସେୟା ହିଁ ହେଉଛି। ଏ ସଂଘମାନଙ୍କର ଭୂମିକା ଏଥିରେ ଟୋଟାଲି ନାହିଁ। ଏମାନେ ପିଲାମାନଙ୍କୁ ଭକୁଆ ବନାଉଛନ୍ତି। ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ଯଦି ସରକାର ଏମାନଙ୍କ ସହିତ ଆଲୋଚନା କରୁଥିଲେ ତେବେ ମୂଳ ଦାବିଗୁଡ଼ିକ ମଧ୍ୟରୁ ଗୋଟିଏ ବି ପୂରଣ ହେଲାନି କାହିଁକି? କେଡାର ପରିବର୍ତ୍ତନର ଯାତ୍ରା ଆସିଲା କୁଆଡ଼ୁ? ମୋ ଜାଣିବାରେ ଆଜକୁ 2 ବର୍ଷ ହେବ ଜଣେ ଦିଦିଙ୍କର ପ୍ରମୋସନ୍ ହୋଇପାରୁନି। ଯଦି ବି ଚିଠି ଆସୁଛି ତେବେ କେସ୍ ହୋଇଯାଇଛି, ତାହା ପୁଣି ବନ୍ଦ, ଆଜି ଯାଏଁ ବନ୍ଦ ହୋଇ ରହିଛି। ତ ଏହି କେଡାର ପରିବର୍ତ୍ତନ ନାଟକର ଶେଷ ଦୃଶ୍ୟ ହେଉଛି କେସ୍। ଏ ବି କାମ ଦେବନି, କେହି ବି ଉପକୃତ ହେବେନି। ତେବେ ଭାବି ରଖନ୍ତୁ ପ୍ରାଥମିକ ଶିକ୍ଷକ ପାଇଲା କ'ଣ? ଏହାର ମାତ୍ର ଗୋଟିଏ ଉତ୍ତର, ଧକ୍କା। ଏହାକୁ ନେଇ ତାକୁ ବଞ୍ଚିବାକୁ ହେବ, ବାସ୍। ମୋ ଭିଡ଼ିଓରେ ଯଦି କିଛି ଭୁଲ ଥାଏ ତେବେ ମୋତେ କ୍ଷମା କରିବେ, କାରଣ ଆପଣମାନେ ହେଲେ କ୍ଷମାର ସାଗର। ଯେମିତି ସଂଘର ନେତା ଏବଂ ନେତ୍ରୀମାନଙ୍କୁ ଆପଣଙ୍କର ସଦ୍ଗୁଣରେ କ୍ଷମା କରିଦେଉଛନ୍ତି, ସେମିତି ମୋତେ ବି କ୍ଷମା କରିଦେବ। ଯଦି ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି ତେବେ ଯେତିକି ଦରମା ମିଳୁଛି ସେତିକିରେ ବଞ୍ଚିବା ଶିଖନ୍ତୁ, କାରଣ ଆପଣମାନେ BPL ନୁହନ୍ତି ଯେ ସରକାର ଜୋତା, ଛତା, ରେସନ ଏବଂ ଟଙ୍କା ଦେବେ। ପୁଣି ଆପଣମାନେ ହାଇସ୍କୁଲ ଟିଚରଙ୍କ ପରି ଭାଗ୍ୟବାନ ମଧ୍ୟ ନୁହନ୍ତି। ଏଣୁ ବଞ୍ଚିବା ଶିଖନ୍ତୁ, ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।